ଦେଖନ୍ତୁ, ଯେତେବେଳେ ଡବଲ ଇଞ୍ଜିନ ସରକାରରେ ଲୋକଙ୍କର ଇଞ୍ଜିନ ବନ୍ଦ କରିବାରେ ଏ ସରକାର ବ୍ୟସ୍ତ, ପୁରା ଜୋରଜାର ବ୍ୟବସ୍ଥା ଚାଲିଛି। 10 ଦିନରେ 3 ଥର ପେଟ୍ରୋଲ ରେଟ୍ ବଢି ସାରିଲାଣି। ପେଟ୍ରୋଲ ଡିଜେଲ ଦର ପାଖାପାଖି ପଇସା ପଇସା କରି ବଢେଇ ସାରିଲେଣି। ପାଖାପାଖି 10 ଦିନରେ ଯୋଉ 3 ଥର ବଢିଛି, 5 ଟଙ୍କା ବଢି ସାରିଲାଣି। ସ୍ଲୋ ପଏଜନ ଦେଇ ଲୋକଙ୍କୁ ମାର। ଏଇ ତୈଳ ସଙ୍କଟ ମଧ୍ୟରେ ଆହୁରି ପ୍ରହାର କଣ? E30 ପୁଣି ମିଶିବାର ପୁରା ବିଜ୍ଞପ୍ତି ଜାରି ସରିଛି। ଏବେ ମାସେ ତଳେ ଇଥାନଲ 20% ମିଶ୍ରଣ କରାଯାଇଥିଲା, ମାନେ ତାର ଟ୍ରାଏଲ ସରିନି। ଏବେ E30 ମିଶିବା ପାଇଁ ବିଜ୍ଞପ୍ତି ଜାରି ସରିଲାଣି, E80 ମିଶିବା ପାଇଁ ଯୋଜନା ସରିଛି। ଆମେ ପ୍ରଶ୍ନ କରୁଛୁ, ଏଇ ସଙ୍କଟ ଭିତରେ ଏ ପ୍ରହାର କାହିଁକି? ଜନସାଧାରଣଙ୍କୁ ହନ୍ତସନ୍ତ କରି ଜୋର ଜବରଦସ୍ତି ଜୁଲୁମ କରିବ କାହିଁକି? ଲୋକମାନେ ନିଜର ଝାଳ ବୁହା ଧନରେ ଗାଡି କିଣିବେ, କିନ୍ତୁ ତେଲ ପକେଇବେ ତମ ହିସାବରେ। ଆମେ ପ୍ରଶ୍ନ କରୁଛୁ, ଯେତେବେଳେ ତମେ ତେଲ ଦର ବୃଦ୍ଧି ହଉଛି, ତେଲ ଦର ବର୍ଦ୍ଧିତ ତେଲ ଦର ନଉଛ, ବିଶୁଦ୍ଧ, ସରି, ଶୁଦ୍ଧ ପେଟ୍ରୋଲ ଜାଗାରେ 30% ଇଥାନଲ ମିଶ୍ରିତ ତେଲ ଦଉଛ, ଯାହା ମାଇଲେଜ କମଉଛି ଆଉ ଯାହା ଇଞ୍ଜିନକୁ ନଷ୍ଟ କରୁଛି। ତମେ ମାଇଲେଜ କମ ବାଲା ତେଲ ବିକ୍ରି କରୁଛି ଏ ବେପାରୀ ସରକାର। ଆମେ କିନ୍ତୁ ପେଟ୍ରୋଲ ରେଟ୍ ଦବୁ, ବର୍ଦ୍ଧିତ ତେଲ ଦର ଦବୁ, ଏପଟେ ମାନେ ଶୁଦ୍ଧ ପେଟ୍ରୋଲ ରେଟ୍ ଦବୁ। ଇଏ କୋଉ ପ୍ରକାର ଲୋକଙ୍କ ସରକାର ଆଜ୍ଞା? ଯେତେବେଳେ ଇଞ୍ଜିନ ନଷ୍ଟ ହଉଛି, ମାଇଲେଜ କମୁଛି, ଇଞ୍ଜିନ ନଷ୍ଟ ହଉଛି, ତା ଭରଣ କିଏ କରିବ ଆଜ୍ଞା? ଇଏ କୋଉ ପ୍ରକାର ଲୋକଙ୍କ ସରକାର ଆଜ୍ଞା? ଯେତେବେଳେ ଇଥାନଲ ମିଶ୍ରିତ ପେଟ୍ରୋଲ ମାଇଲେଜ କମଉଛି, ଲୋକମାନେ ବାରମ୍ବାର ଏବେ ପେଟ୍ରୋଲ ପକଉଛନ୍ତି। ମାଇଲେଜ କମିବ ମାନେ ପେଟ୍ରୋଲ ବାରମ୍ବାର ପକେଇବେ। ବାରମ୍ବାର ପକେଇବା ଦ୍ୱାରା, ଯାହା ଦ୍ୱାରା ଇଞ୍ଜିନ ଉପରେ ବହୁତ ପ୍ରଭାବ ପଡୁଛି। ବାରମ୍ବାର ପକେଇଲେ ପ୍ରଭାବ କମିବ, ସେ ଖର୍ଚ୍ଚ ଯୋଉ ମାନେ ଭରଣ କରିବ କିଏ କରିବ ଆଜ୍ଞା? କିନ୍ତୁ ତମେ କହୁଛ ଏପଟେ ଆମେ ଲୋକଙ୍କ ସରକାର। ଏପଟେ ଆହୁରି ସବୁଠୁ ବଡ କଥା, ଇଥାନଲ ମିଶ୍ରିତ ପେଟ୍ରୋଲ ମଶ୍ଚର କଣ୍ଟାକ୍ଟରେ ଆସିଲେ, ମଶ୍ଚର କଣ୍ଟାକ୍ଟରେ ଯେତେବେଳେ ଆସିବ, ସେତେବେଳେ ସେ ଇଥାନଲ ପେଟ୍ରୋଲଟା ପାଣିରେ କନଭର୍ଟ ହେଇଯାଏ। ବର୍ଷା ଶୀତ ଦିନେ ଗାଡି ଯେତେବେଳେ ବାହାରେ ଥିବ, ଯୋଉ ମଶ୍ଚର ଟାଙ୍କି ଗୁଡାକ ଇଏ କରିବ, ଅବଜର୍ଭ କରିବ, ସେତେବେଳେ କଣ କରାଯିବ? ଇଏ ତ ବଡ ସମସ୍ୟା ହବ ଲୋକଙ୍କ ପାଇଁ। ଏମିତିରେ ମାଇଲେଜ କମୁଛି, ଏମିତିରେ ଇଥାନଲ ୟୁଜ ଦ୍ୱାରା ପେଟ୍ରୋଲ ମାଇଲେଜ କମୁଛି, ଇଞ୍ଜିନ ଖରାପ ହଉଛି, ସେତେବେଳେ ବର୍ଷା ଶୀତ ଦିନେ ଆହୁରି ପାଣି ସଂସ୍ପର୍ଶରେ ଆସି, ମଶ୍ଚର ସଂସ୍ପର୍ଶରେ ଆହୁରି ଇଞ୍ଜିନ ଖରାପ ହବ, ଗାଡି ଷ୍ଟାର୍ଟ ହବନି, ଆହୁରି ମାଇଲେଜ କମିବ। ଓ ନୀତିନ ଗଡକରୀ ଆଉ ତାଙ୍କ ପରିବାର କରିବେ ବେପାର, ତାଙ୍କ ପରିବାର କରିବେ ବେପାର, ଏପଟେ ଦେଶର ଲୋକଙ୍କର ଗାଡି ବିକ୍ରି କରିବେ, କବାଡିଆ ରେଟରେ ବିକ୍ରି କରିବେ ଲୋକଙ୍କ ସରକାରରେ। E20 ଗାଡି ଯେତେବେଳେ ଉପଯୁକ୍ତ ନୁହେଁ ଇଥାନଲ ମିଶ୍ରିତ ପେଟ୍ରୋଲ ପାଇଁ, E30 ପାଇଁ ଏତେ ବ୍ୟାକୁଳ କାହିଁକି? E30 ପାଇଁ ବ୍ୟାକୁଳ କାହିଁକି? ଏଥିରେ ନାହିଁ କୌଣସି ଜନ କଲ୍ୟାଣ ନୀତି, କେବଳ ନୀତିନ ଗଡକରୀଙ୍କର ପରିବାରକୁ ପୋଷଣ ନୀତି। କେନ୍ଦ୍ରରେ ମନ୍ତ୍ରାଳୟରେ ବସି କେମିତି ଇଥାନଲ ପେଟ୍ରୋଲର ବାଧ୍ୟତାମୂଳକ ନୀତି ପ୍ରଣୟନ ହବ, ସେଠି ବସି କରୁଛନ୍ତି। ସାଧାରଣ ଲୋକଙ୍କ ପକେଟରେ ଡକାୟତି, ପୁଅଙ୍କ ପୁଅ ମୋହରେ ପୁଅ କରୁଛନ୍ତି ବେପାର ନୀତି। ଇଏ ତ ଲୋକଙ୍କ ସରକାର, ଇଏ ହଉଛି ଲୋକଙ୍କ ସରକାର। ମୁଁ ଆପଣଙ୍କୁ ଗୋଟେ ଛୋଟ ଏକ୍ସାମ୍ପଲ ଦେଇଦେବି। ନୀତିନ ଗଡକରୀ ପୁଅଙ୍କର ଗୋଟେ କମ୍ପାନୀ ଅଛି ସିଆନ, ଆପଣ ଚେକ୍ କରିଦେବେ। 2024 ସୁଦ୍ଧା ତାର ରେଭିନ୍ୟୁ ଥିଲା 18 କୋଟି। କିନ୍ତୁ ଯେତେବେଳେ ଇଥାନଲକୁ ବାଧ୍ୟତାମୂଳକ ପୁସ୍ କରାଗଲା, ବାଧ୍ୟତାମୂଳକ ନୀତି ଅଣାଗଲା, ସେତେବେଳେ ଗୋଟେ ବର୍ଷ ଦେଢ ବର୍ଷ ଭିତରେ ତାର ରେଭିନ୍ୟୁ ହଉଛି 523 କୋଟି ପାର। ସେଇ କମ୍ପାନୀର ସେୟାର 37 ଟଙ୍କା ଥିଲା ଜୁନ 24ରେ, ଏବେ ସେ କମ୍ପାନୀର ସେୟାର ଭ୍ୟାଲ୍ୟୁ 1600 ଟଙ୍କା। 37 ଟଙ୍କା ଥିଲା, ବର୍ତ୍ତମାନ 1600 ଟଙ୍କା। ମତେ ଏଥିରେ କୁହନ୍ତୁ, କୋଉ ଚାଷୀ ଧନୀ ହେଲା? କୋଉ ଚାଷୀ ଧନୀ ହେଲା ମତେ କୁହନ୍ତୁ? ଗାଡି ଆମର, କିନ୍ତୁ ପେଟ୍ରୋଲ ପକେଇବାର ଅପସନ ନାହିଁ ଆମ ହାତରେ। E20 ଆସିଛି, ଆସିଥିଲା ମାସେ ତଳେ, ଏବେ ତେଲ ସଙ୍କଟରେ E30 ବାଧ୍ୟତାମୂଳକ। ପୁଣି E20 କୁଆଡେ ମିଶ୍ରିତ ପେଟ୍ରୋଲ ପକେଇଲେ, ନୀତିନ ଗଡକରୀ କହିଥିଲେ ପେଟ୍ରୋଲ ରେଟ୍ କମିଯିବ, କାହିଁ କମୁନି ତ? E30ରେ ଆସି ପହଞ୍ଚିଲାଣି ପଛେ, E20ରୁ E30କୁ ଆସିଲାଣି, କିନ୍ତୁ ପେଟ୍ରୋଲ ରେଟ୍ କମୁନି। ଇଥାନଲ ମିଶ୍ରଣଟା ବଢୁଛି, କିନ୍ତୁ ପେଟ୍ରୋଲ ରେଟ୍ କମୁନି, ପେଟ୍ରୋଲ ରେଟ୍ କମୁନି। E20 ଆସିଲେ ବି ପକେଇବାକୁ ବାଧ୍ୟ, E30 ଆସିଲେ ବି ପକେଇବାକୁ ବାଧ୍ୟ, E80 ଆସିଲେ ବି ପକେଇବାକୁ ବାଧ୍ୟ। ଗାଡି ଆମର, କିନ୍ତୁ ଅପସନ ଆମ ହାତରେ ନାହିଁ।